ପ୍ରବଳ ଖରା ପାଇଁ 21 ଯାଏ ସ୍କୁଲ ଛୁଟି। ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ଆସନ୍ତାକାଲିଠୁ ସବୁ ସ୍କୁଲ ବନ୍ଦ ରହିବ। ସ୍କୁଲ ଛୁଟିକୁ ନେଇ ବଡ଼ ଖବର। ଆସନ୍ତାକାଲିଠୁ ସବୁ ସ୍କୁଲ ବନ୍ଦ। ଆସନ୍ତୁ ଜାଣିବା କେଉଁଠି ଓ କାହିଁକି। ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ 21 ତାରିଖ ଯାଏ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଛୁଟି କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଘୋଷଣା ହୋଇଛି। ଅର୍ଥାତ୍ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ନିଷ୍ପତ୍ତି ନିଆଯାଇଛି। ଅସହ୍ୟ ଗରମ ଓ ଗୁଳୁଗୁଳିକୁ ନଜରରେ ରଖି ପିଲାମାନଙ୍କୁ ଆଗୁଆ ଛୁଟି ଦିଆଯାଇଛି। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଗତକାଲି ଖରା ଛୁଟିକୁ ନେଇ ବଡ଼ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ସେ କହିଥିଲେ, ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ସେହି ଆଧାରରେ ଆଜି ବଲାଙ୍ଗୀରରେ ଛୁଟି ଘୋଷଣା ହୋଇଛି। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି। ତାହାକୁ ମଧ୍ୟ ବିଚାରକୁ ନେଇ ବିଭାଗ ସେହି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। ଏସ୍ଆର୍ସି ହିଟ୍ୱେଭ୍କୁ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଆପଣଙ୍କ ସ୍କୁଲ, କଲେଜ ସହିତ ଯୋଗାଯୋଗ କରନ୍ତୁ। ପ୍ରାଇଭେଟ ବିଦ୍ୟାଳୟ ଗୁଡ଼ିକରେ ସ୍ଥାନୀୟ ହଲିଡେ ଗୁଡ଼ିକ ସ୍କୁଲ କମିଟି ନିଷ୍ପତ୍ତି ନିଆଯାଇଛି।